ଅଖିଳେଶଙ୍କ ବିବାଦୀୟ ବକ୍ତବ୍ୟ କହିଲେ ଭାରତର ଅସଲ ଶତ୍ରୁ ପାକିସ୍ତାନ ନୁହେଁ। ସମ୍ବିତ ପାତ୍ର କହିଲେ ଜିସେ ଜିନ୍ହା ସେ ପ୍ୟାର ଓ କେସେ କରେ ପାକିସ୍ତାନ ସେ ଇନକାର। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ପୁଣି ଥରେ ଏକ ବିବାଦୀୟ ବକ୍ତବ୍ୟ ଦେଇଛନ୍ତି। ଏହା ପୂର୍ବରୁ ସେ ଭାରତକୁ ବିଭାଜନ କରି ପାକିସ୍ତାନ ନିର୍ମାଣ କରିଥିବା ମହମ୍ମଦ ଅଲି ଜିନ୍ନାଙ୍କୁ ମହାନ ବୋଲି କହି ବିବାଦ ଘେରରେ ଆସିଥିଲେ। ସେତେବେଳେ ତାଙ୍କର ଏହି ବକ୍ତବ୍ୟକୁ ସବୁଆଡ଼ୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଉତ୍ତରପ୍ରଦେଶରେ ଅସାଦୁଦ୍ଦିନ ଓବେସୀ ନିର୍ବାଚନ ଲଢ଼ୁଥିବା ବେଳେ କାଳେ ସଂଖ୍ୟାଲଘୁ ମୁସଲମାନ ଭୋଟ ଓବେସୀଙ୍କ ପାର୍ଟିକୁ ଚାଲିଯିବ, ତେଣୁ ଅଖିଳେଶ ଜିନ୍ନାଙ୍କୁ ମହାନ ବୋଲି କହି ବକ୍ତବ୍ୟ ଦେଇଥିଲେ ବୋଲି ରାଜନୈତିକ ସମୀକ୍ଷକମାନେ ସେତେବେଳେ ମତ ଦେଇଥିଲେ। ତାଙ୍କର ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ତାଙ୍କ ହାତରୁ ନ ଚାଲିଯାଉ ସେଥିପାଇଁ ସେ ଦେଶ ବିଭାଜନକାରୀ ଜିହ୍ନାଙ୍କର ମହିମା ମଣ୍ଡନ କରିଥିଲେ। ଏବେ ପୁଣି ଥରେ ଅଖିଳେଶ ବିବାଦୀୟ ବକ୍ତବ୍ୟ ଦେଇଛନ୍ତି। ସେ ଏକ ଇରାନୀ ସମ୍ବାଦପତ୍ରକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ଭାରତର ଅସଲ ଶତ୍ରୁ ପାକିସ୍ତାନ ନୁହେଁ, କେବଳ ଭୋଟ ହାସଲ କରିବାକୁ ଭାରତୀୟ ଜନତା ପାର୍ଟି ପାକିସ୍ତାନକୁ ଟାର୍ଗେଟ କରିଥାଏ। ସେ ଚୀନକୁ ଭାରତର ଶତ୍ରୁ ବୋଲି କହିଛନ୍ତି। ଏକଥା ସତ୍ୟ ଯେ ଚୀନ ଭାରତର ବଡ଼ ଶତ୍ରୁ, ହେଲେ ପାକିସ୍ତାନ ଭାରତର ଶତ୍ରୁ ନୁହେଁ ବୋଲି ମାନିବା ଆଦୌ ଠିକ୍ ନୁହେଁ। ଯେଉଁ ଦେଶ ଭାରତ ସ୍ୱାଧୀନ ହେବା ପରଠାରୁ ତିନିଥର ଭାରତ ଉପରେ ଆକ୍ରମଣ କରିସାରିଛି, କାଶ୍ମୀରର କିଛି ଅଂଶ ନିଜ କବ୍ଜାରେ ରଖିଛି, ପ୍ରତ୍ୟକ୍ଷ ଯୁଦ୍ଧରେ ପରାଜିତ ହେବା ପରେ ଆତଙ୍କବାଦ ଜରିଆରେ ଛଦ୍ମ ଯୁଦ୍ଧ କରି ଭାରତକୁ କାଶ୍ମୀର ସମେତ ଅନ୍ୟ ଅଞ୍ଚଳରେ ଲଗାତାର ଲହୁଲୁହାଣ କରୁଛି ସେହି ଦେଶ ପାକିସ୍ତାନକୁ ଆମେ ଆମର ଶତ୍ରୁ ବୋଲି ମାନିବା ନାହିଁ ତ କ'ଣ ମିତ୍ର ବୋଲି ମାନିବା? ପୁଣି ଥରେ ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ହାସଲ କରିବା ପାଇଁ ଅଖିଳେଶ ପାକିସ୍ତାନକୁ ଶତ୍ରୁ ନୁହେଁ ବୋଲି ବକ୍ତବ୍ୟ ଦେଇଥିବା ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଅଖିଳେଶଙ୍କ ଏହି ବକ୍ତବ୍ୟକୁ ନେଇ ତାଙ୍କୁ ଟାର୍ଗେଟ କରିଛି। ବିଜେପିର ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର କହିଛନ୍ତି ଯେ ଯାହାକୁ ଜିନ୍ନା ସହ ପ୍ରେମ ରହିଛି ସେ ପାକିସ୍ତାନକୁ ଖାରଜ କିପରି କରିପାରିବେ। ଅଖିଳେଶ ଏହି ନିର୍ବାଚନରେ ଜିନ୍ନା ଓ ପାକିସ୍ତାନକୁ ନେଇ ଆସିଛନ୍ତି କାରଣ ସେ ଜିନ୍ନା ଓ ପାକିସ୍ତାନକୁ ଭଲ ପାଆନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି। भारत का असली दुश्मन पाकिस्तान नहीं है, ये तो भारतीय जनता पार्टी पाकिस्तान को दुश्मन बना रही है। मैं तो इतना कहना चाहूंगा और बिल्कुल स्पष्ट कहूंगा, चाहे अखिलेश जी बुरा माने, जिन्ना से जो करे प्यार वो पाकिस्तान से कैसे करे इनका। डॉक्टर समन्वय नंदन, इनपुट सह ब्यूरो रिपोर्ट, अर्गस न्यूज़।